Hale, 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 hale.
ଶଙ୍କର, ତୁମ କାମ ସରିଲା କି? ଏଥର ଚାଲ ଯମୁନାକୁ ଯିବା, ଯମୁନାରୁ ଫେରିଲେ ପୁଣି କେତେ କାମ। ହଁ ହଁ, ମୁଁ ସବୁ କାମ ଶେଷ କରିନେଇଛି, ମୋର ଗୋଟିଏ କାମ ବାକି ରହିଲା, ସେ ସରିଲୁ ଶିକାର ରଖିବେ। ନା ନା, ସେ ଯମୁନା କଲେ ଯିବି ନାହିଁ। କାଳିଆ ପାଣି କଥା କହୁଛୁ? ହଇଲୋ ମା, କାଲି ଯମୁନା କୂଳରେ ସ୍ନାନ କଲା ବେଳକୁ ମୋ ବସଗୁଡ଼ିକ ଚୋରି କରି ନେଇଗଲା। ମୁଁ ମାଗିଲା ବେଳକୁ ମୋତେ ଥଣ୍ଟି ହେଲା। ନା ନା, ଯମୁନା କୂଳ ଯିବି ନାହିଁ। ହଇଲୋ ବଉଳ, ସେ କାଳିଆ କାନୁ କ'ଣ ଆଜି ଆସିବ? ତାକୁ ପରା ଜ୍ୱର ହୋଇଛି। ଆରେ ହଁ, ପରା ଜ୍ୱର ହୋଇଛି। ଏଥର ଚାଲ ଯିବା ଯମୁନାକୁ। ଚାଲ ଚାଲ।
ଚଳିଲେ ଘରେ ରଖି ମଧୁ ମଙ୍ଗଳକୁ ସେ ମଧୁ ଟିକେ ଅପେକ୍ଷା କର ଦହି ଭାତ ଭାଗି ସେ ନରେ ଆଜ୍ଞା।
ମୋର କାନୁରେ ଥିଲା ଗଲା କୁଆଡ଼େ ହଇରେ ଅଚ୍ୟୁତ ଆନନ୍ଦ ଦେଖିଛ ତୁମ ସକା ଭାଇକି ନାଇଁ ମା ଆମେ କୃଷ୍ଣ ଭାଇକି ଦେଖିନୁ ହଇରେ କାଶିଆ କପିଳ ଦେଖିଛ ତୁମ ସକା ଭାଇକି ହଁ ମା କୃଷ୍ଣ ଭାଇ ପଛପଟେ ଲୁଚନ୍ତି ହଇରେ କାନୁ ଆରେ କାନୁ ମୋ କଳକୁଆ ଆରେ କାନୁ ମୋ ପାଖକୁ ଆସିବୁନି ସୁନା ଓ ପଦେ
ଗୋଟି ଅଚୁଥ ନାରେ ଖାଇ
ମୋ ପାଖକୁ ଆ ନାଇଁ ମା ମୁଁ ଯିବି ନାଇଁ
ଆସିବୁନି ଆସିବୁନୁ ରହ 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 ରେ କାନୁ ଭାଙ୍ଗି ତୋର ଜାତ Yeah.
ହେଉ ଚାଲ ରେ କାନୁ ଗଦନ ଜଗିବ।
Hey.